ଚିତ୍କାର। ହଁ ବନ୍ଧୁଗଣ, ଚିତ୍କାର ଶବ୍ଦ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏହି ଚିତ୍କାର ଉପରେ ଆଧାରିତ ଗୋଟିଏ ଛୋଟ କାହାଣୀ ଉପସ୍ଥାପନା କରିବାକୁ ଚାହେଁ, ଯାହାକି ମୋ ଜୀବନ ପାଇଁ ଏବଂ ଆପଣଙ୍କ ଜୀବନ ପାଇଁ ଗୋଟିଏ ପ୍ରେରଣାଦାୟକ ବାକ୍ୟ ହୋଇପାରେ। ଆମେ କେତେବେଳେ ଏବଂ କାହିଁକି ଜଣେ ଅନ୍ୟ ଜଣଙ୍କ ଉପରେ ପାଟି କରିଥାଉ, ତାଙ୍କୁ ଚିତ୍କାର କରି କହିବାକୁ ପଡ଼ିଥାଏ? ହଁ ବନ୍ଧୁଗଣ, ବେଳେ ବେଳେ ସମୟ ଏମିତି ଆସିଥାଏ ଯେ ଆମ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ବି ଆମେ ଜୋରରେ ପାଟି କରି କହିବାକୁ ପଡ଼ିଥାଏ, ତାଙ୍କ ସମ୍ମୁଖରେ ଚିତ୍କାର କରିବାକୁ ପଡ଼ିଥାଏ। ଏହାର କାରଣ କଣ ହୋଇପାରେ, ଆପଣମାନେ ନିଶ୍ଚିତ ଭାବରେ ଗେସ୍ କରିପାରୁଥିବେ। ଚାଲନ୍ତୁ, ଏହି ବିଷୟରେ ବୁଝିବା ନିମନ୍ତେ ଆପଣଙ୍କ ସମ୍ମୁଖରେ ଗୋଟିଏ ଛୋଟ କାହାଣୀଟି ଉପସ୍ଥାପନ କରିବାକୁ ଚାହେଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ନୂତନ ଭାବରେ ଦେଖୁଛନ୍ତି, ତେବେ ପ୍ଲିଜ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଥରେ ହିନ୍ଦୁ ସନ୍ନ୍ୟାସୀ ତାଙ୍କ ଶିଷ୍ୟମାନଙ୍କ ସହିତ ଗଙ୍ଗା ନଦୀ କୂଳରେ ଗାଧୋଇବାକୁ ଯାଇଥିଲେ ଏବଂ ସେଠାରେ ଗୋଟିଏ ପରିବାରର କିଛି ଲୋକ କଥାବାର୍ତ୍ତା ହେଉଥିଲେ। ସେମାନେ କଥାବାର୍ତ୍ତା ହଉ ହଉ ପରସ୍ପର ଉପରେ ରାଗିଗଲେ ଏବଂ ଜୋରରେ ଚିତ୍କାର କରିବାକୁ ଲାଗିଲେ, ପାଟି କରିବାକୁ ଲାଗିଲେ। ଏହା ଦେଖି ସନ୍ନ୍ୟାସୀ ହଠାତ୍ ବୁଲି ପଡ଼ି ତାଙ୍କର ଶିଷ୍ୟ ଜଣକୁ ପଚାରିଲେ, "କ୍ରୋଧ ସମୟରେ ଲୋକମାନେ ପରସ୍ପର ଉପରେ କାହିଁକି ପାଟି କରନ୍ତି? ଜଣେ ଅନ୍ୟ ଜଣଙ୍କ ଉପରେ କାହିଁକି ଚିତ୍କାର କରିଥାନ୍ତି?" ଶିଷ୍ୟମାନେ କିଛି ସମୟ ଭାବିବାକୁ ଲାଗିଲେ। ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ସନ୍ନ୍ୟାସୀଙ୍କୁ ଉତ୍ତର ଦେଇ କହିଲେ, "କ୍ରୋଧ ସମୟରେ ଆମେ ଶାନ୍ତି ହରାଇଥାଉ, ସେଥିପାଇଁ ଜଣେ ଅନ୍ୟ ଜଣଙ୍କ ଉପରେ ପାଟି କରିଥାଉ।" ଶିଷ୍ୟ ଜଣଙ୍କର ଉତ୍ତର ଶୁଣିଲା ପରେ ସନ୍ନ୍ୟାସୀ ପୁଣି ପ୍ରଶ୍ନ କଲେ, "ଯେତେବେଳେ ଅନ୍ୟ ବ୍ୟକ୍ତି ଆମ ସାମ୍ନାରେ ଛିଡ଼ା ହୋଇଅଛି, ତାକୁ ପାଟି କରି କହିବାର ଆବଶ୍ୟକ କଣ? ଯାହା କହିବାର ଅଛି ଆମେ ଧୀର ସ୍ୱରରେ ବି ତ କହିପାରିବା ନା?" ଶିଷ୍ୟମାନଙ୍କ ମଧ୍ୟରୁ କିଛି ଶିଷ୍ୟ ଉତ୍ତର ଦେବାକୁ ଚେଷ୍ଟା କଲେ, କିନ୍ତୁ ଅନ୍ୟମାନଙ୍କୁ ସନ୍ତୁଷ୍ଟ ହେଲା ନାହିଁ। ଶେଷରେ ସନ୍ନ୍ୟାସୀ ଆପଣା ଶିଷ୍ୟମାନଙ୍କୁ ବୁଝାଇ କହିବାକୁ ଲାଗିଲେ, ଯେତେବେଳେ ଦୁଇ ଜଣ ବ୍ୟକ୍ତି ପରସ୍ପର ଉପରେ କ୍ରୋଧ କରନ୍ତି, ସେତେବେଳେ ସେମାନଙ୍କର ହୃଦୟ ପରସ୍ପର ଠାରୁ ବହୁତ ଦୂରରେ ଥାଏ। ଏହି ଅବସ୍ଥାରେ ସେମାନେ ପାଟି ନ କରି ପରସ୍ପରକୁ ଶୁଣି ପାରନ୍ତି ନାହିଁ। ତେଣୁ ସେମାନେ ପରସ୍ପର ଉପରେ ପାଟି କରି କହିଥାନ୍ତି। ସେମାନେ ଯେତେ ଅଧିକ କ୍ରୋଧ କରିବେ, ସେମାନଙ୍କ ମଧ୍ୟରେ ଦୂରତା ସେତିକି ଅଧିକ ବଢିଯିବ ଏବଂ ସେମାନଙ୍କୁ ସେତିକି ହିଁ ଅଧିକ ପାଟି କରିବାକୁ ପଡ଼ିବ। କଣ ହୁଏ, ଯେତେବେଳେ ଦୁଇ ଜଣ ବ୍ୟକ୍ତି ପ୍ରେମ କରିଥାନ୍ତି କିମ୍ବା ପ୍ରେମରେ ଥାନ୍ତି, ସେହି ସମୟରେ ସେମାନେ ପାଟି କରି କଥାବାର୍ତ୍ତା କରିନଥାନ୍ତି, ନରମ ଭାବରେ କଥାବାର୍ତ୍ତା କରିଥାନ୍ତି। କାରଣ ସେମାନଙ୍କର ହୃଦୟ ନିକଟତର ହୋଇଥାଏ। ସେମାନଙ୍କ ମଧ୍ୟରେ ଦୂରତା କେବଳ ନାମ ମାତ୍ରକ ରହିଥାଏ। ଏବଂ ଯେତେବେଳେ ସେମାନେ ପରସ୍ପରକୁ ସୀମା ବାହାରେ ଭଲ ପାଇଥାନ୍ତି, ସେତେବେଳେ କଣ ହୁଏ? ସେତେବେଳେ ସେମାନେ କଥାବାର୍ତ୍ତା ବି କରନ୍ତି ନାହିଁ, କେବଳ ପରସ୍ପରକୁ ଦେଖନ୍ତି ଏବଂ ସାମ୍ନା ବ୍ୟକ୍ତିର କଥା ବୁଝିଯାଆନ୍ତି। ହଁ ବନ୍ଧୁଗଣ, ଯେତେବେଳେ ଆମେ ଅନ୍ୟ ସହିତ କଥାବାର୍ତ୍ତା କରୁ, ସେହି ସମୟରେ ଆମକୁ ଧ୍ୟାନ ରଖିବା ଉଚିତ ଯେ ଆମର ହୃଦୟ ପରସ୍ପର ଠାରୁ ଯେମିତି ଦୂର ନ ହେବ। ଆମେ ଏହିପରି ଶବ୍ଦ କହିବା ନାହିଁ ଯାହା ଆମ ମଧ୍ୟରେ ଦୂରତା ବଢାଇବ। ଦିନେ ଏମିତି ଏକ ସମୟ ଆସିବ ଯେ ଦୂରତା ଏତେ ଅଧିକ ବଢିଯିବ, ଆମକୁ ଫେରିବାର ରାସ୍ତା ମଧ୍ୟ ମିଳିବ ନାହିଁ। ସେଥିପାଇଁ ଆଲୋଚନା କରିବା, କଥାବାର୍ତ୍ତା କରିବା, କିନ୍ତୁ ପାଟି କରିବା ନାହିଁ। ଏହି ଛୋଟ କାହାଣୀ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ସୁନ୍ଦର ସୁନ୍ଦର କାହାଣୀ, ଏହିପରି ସୁନ୍ଦର ସୁନ୍ଦର ଉଦାହରଣ ଭିଡିଓ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ ବନ୍ଧୁଗଣ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। କ୍ରୋଧ ଆଉ ଅହଙ୍କାର ମଣିଷକୁ ସର୍ବଦା ବିନାଶ ପଥକୁ କଢ଼ାଇ ନେଇଥାଏ, ଆଉ ନମ୍ରତା ମଣିଷକୁ ପ୍ରେମ ଆଉ ଆନନ୍ଦ ପଥ ଦେଖାଇଥାଏ।